ମୋ ଛୁଆଟା ମରଣ ମୁହଁରେ ପଡିଛି ମାନେ ମୁଁ ଆଉ ଝିଅଟା ହେଇନାହିଁ ସେ ବାପଟା। ଆରେ ତମେ ମତେ କଣ ମାରିବ? ଚାଷେ ତ ମତେ ମୋ ପୁଅ ପାଖକୁ ନେଇଯାଅ। ଆମେ ବୋଲି କିଛି ଲାଭ ହବନି। ନହେଲେ ଚାହିଁଲେ ସମସ୍ତେ ବଞ୍ଚେଇଯିବେ। ନହେଲେ ମତେ କିଛି ବୁଝି ପାରୁନ କିଛି ଶୁଣି ପାରୁନ। ମାଟିକୁ ପିତା ମାଇଲେ ଚୁନା ହୁଏ ହେଲେ ଇଟାକୁ ନୁହଁ। ବାପର ଛାତିଟା ଅହଙ୍କାର ନିଆଁରେ ଜଳି ଯାଇ ଇଟା ହେଇଯାଇଛି। ସ୍ନେହ ମମତା ନିଜର ସେ ଚୁନା ହବ। ତମେ ନଥିଲେ ସମ୍ପଦ ବଞ୍ଚିବିନି ମୁଁ। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ। ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର। ନହେଲେ ସମ୍ପଦ ମରିଯିବେ। ଶୁଣୁଛ ନା କାଠ ପାଲଟି ଗଲାଣି। ଘର 8 ବର୍ଷ ଯାଏ ପିଲା ହଉନଥିଲେ। ସାଙ୍ଗ ସାଥୀ ସାଇ ପଡ଼ିଶା ବନ୍ଧୁ ବାନ୍ଧବ କିଏ କେତେ ଟାହିଟା ପରା କରୁଥିଲେ। କେହି କେହି କହୁଥିଲେ ଶିବା ଆଉ ଗୋଟେ ବାହା ମୁଁ କହୁଥିଲି କାହିଁକି ଆଉ ବାହା ହେବି, ଦେଖିବ ମୋର ପୁଅ ହବ। ଯୋଉଦିନ ପୁଅ ହେଲା ମତେ ଯେମିତି ଲାଗିଲା ସରଗର ସୁଖ ମୋ ହାତରେ ଓଜାଡି। ବେଶୀଟା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବ ଭିତରେ ଥାଇବି ମୁଁ ମୋଠାରେ କିଛି ଗୁଣା କରିନି। ପାଠ ପଢେଇଲି, ବଡ ମଣିଷ କଲି। ସନ୍ଧ୍ୟାବେଳେ ଯେତେବେଳେ ଡ୍ରାମା କରିବାକୁ ମୁଁ ବାହାରେ କହେ ନନା ମୋ ପାଇଁ କିଲୋ ଶାଢ଼ୀ। ଡ୍ରାମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି ସେଥିରେ ମୁଁ ଟିଫିନ ରଖାଇ ମୋ ପୁଅ ପାଇଁ ମୋ କିଲୋ ଡ୍ରେସ୍ କିଣି ଆଣେ। ଟିକିଏ ବଡ ହେଲା ପରେ କହିଲା, ଓ ମୁଁ ପାଠ ପଢି ବଡ ଚାକିରି କଲେ ଗୋଟେ ମହିନ୍ଦ୍ରା ଥାର ଗାଡି କିଣିବି। ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି। ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ MBA ପାଠ ପଢେଇଲୁ। ଖୁଡି ମାରିକିନା MBA ନୁହେଁଲୁ MBA ସେଇଆ। ପାଠ ପଢିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ। ଏତେ ସପନ ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଟି ବି ରନ୍ଧା ହେଲାନି। ବୋହୂ ଆସିଲା ଯେ ପୁଅଟା ଘର ଛାଡି ପଳେଇଲା। ପୁଅ ବୋହୂ ସୁଖ ହବ ଭାଗ୍ୟରେ ନାହିଁ। ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ। ଶୀଘ୍ର ଚାଲନ୍ତୁ ଆଉ ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ। ଆଉ